ଉପଶବ୍ଦ ଭିତରେ ଭରି ରହିଛି ଲୋତକ ଧାର ପ୍ରତିଟି ଚକ୍ଷୁରେ, ଅଶ୍ରୁପୂର୍ଣ୍ଣ ଭବାନୀପାଟଣା ଭାବବେଗରେ ଅମ୍ଳାନ ପ୍ରତିଭା ହରାଇଛନ୍ତି ଜିଲ୍ଲାବାସୀ ଅସମୟରେ। କଳାର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ରରେ ଆଙ୍କର ଓ କଳାହାଣ୍ଡି ଜିଲ୍ଲାର ଛୋଟ ବଡ଼ ସବୁ ମଞ୍ଚରେ ମଞ୍ଚ ପରିଚାଳନାର ତାଙ୍କର ପ୍ରତିଭାକୁ ମନେ ପକାଇ ଝୁରୁଛନ୍ତି କଳାହାଣ୍ଡିବାସୀ। କଳାହାଣ୍ଡି ଲେଖକ କଳା ପରିଷଦର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟରତ ଥିଲେ ଓ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମିଡିଆ ସେଲ୍ ଆବାହକ ଦାୟିତ୍ୱ ତୁଲାଉଥିଲେ। ହେଲେ ଆଜି ଆଉ ସେ ନାହାନ୍ତି, ଅଛି ଯଦି କେବଳ ତାଙ୍କର ସ୍ମୃତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକ, ରିପୋର୍ଟ ଓଡ଼ିଶା ହାଲଚାଲ।